ଗୋଟିଏ ଥରର କଥା, ଥରେ ଗୋଟିଏ ସ୍କୁଲରେ ଜଣେ ଶିକ୍ଷକ କ୍ଲାସରେ ପଢ଼ାଉଥିଲେ। ସେ ସବୁ ଛାତ୍ରମାନଙ୍କୁ କୌଣସି ନା କୌଣସି ପ୍ରଶ୍ନ ପଚାରୁଥିଲେ। ସେହି ସମୟରେ ସେ ଦେଖିଲେ କି କ୍ଲାସରେ ଗୋଟିଏ ଛାତ୍ର ବହୁତ ଉଦାସରେ ବସିଛି, ଯେମିତିକି ତା ସାଙ୍ଗରେ ବହୁତ କିଛି ଖରାପ ଘଟଣା ଘଟିଯାଇଛି। ଶିକ୍ଷକ ମଧ୍ୟ ସେହି ଛାତ୍ରଟିକୁ କିଛି ପଚାରିଲେ ନାହିଁ କିମ୍ବା କିଛି କହିଲେ ବି ନାହିଁ। କିନ୍ତୁ 4-5 ଦିନ ପର୍ଯ୍ୟନ୍ତ ଏମିତି ହିଁ ଚାଲି ରହିଲା। ତେଣୁ ଶିକ୍ଷକ ଜଣକ ସେହି ଛାତ୍ରଟିର ପାଖକୁ ଯାଇ ପଚାରିଲେ କି ତୁମେ ଏତେ ଉଦାସରେ କାହିଁକି ବସି ରହିଛ? ଅଲଗା ପିଲାଙ୍କ ପରି ତୁମେ କାହିଁକି ମଜାମସ୍ତି କରୁନାହଁ ଏବଂ କୌଣସି ବି ପ୍ରଶ୍ନର ଉତ୍ତର ବି ଦେଉନାହଁ? ସେହି ଛାତ୍ର ଜଣକ ଶିକ୍ଷକଙ୍କୁ କହିଲା କି ସାର୍, ମୋର ଅତୀତରେ ମୋ ସାଙ୍ଗରେ ବହୁତ କିଛି ଦୁଃଖ ଏବଂ ଖରାପ ଘଟଣା ଘଟିଯାଇଛି। ଏଇଥିପାଇଁ ମୋର କୌଣସି ବି କାର୍ଯ୍ୟରେ ମନ ଲାଗୁନାହିଁ। କିଛି ବି କରିଲେ ଅଲଗା ପିଲାଙ୍କ ପରି ମୁଁ ଖୁସିରେ ରହିପାରୁନାହିଁ। ଶିକ୍ଷକ ସେହି ଛାତ୍ରଟିର କଥାଟିକୁ ସମ୍ପୂର୍ଣ୍ଣ ଶୁଣିଲେ ଏବଂ ତା ପରଦିନ ସେ ତାଙ୍କର ବ୍ୟାଗରେ ଲେମ୍ବୁ ପାଣି କରିବାର ସବୁ ଜିନିଷ ଆଣିକି ଆସିଲେ। ସବୁ ପିଲା କ୍ଲାସରୁ ଯିବା ପରେ ଶିକ୍ଷକ ଜଣକ ସେହି ଛାତ୍ରଟିକୁ ପାଖକୁ ଡାକିଲେ ଏବଂ ଲେମ୍ବୁ ପାଣି ତିଆରି କରି ସେହି ଛାତ୍ରଟିକୁ ପିଇବାକୁ ଦେଲେ। ଛାତ୍ରଟିକୁ ଲାଗିଲା କି ଶିକ୍ଷକ ମୋତେ ଖୁସି କରିବାକୁ ଏହିସବୁ କାର୍ଯ୍ୟ କରୁଛନ୍ତି। ଯେତେବେଳେ ସେହି ଛାତ୍ରଟି ସେହି ଲେମ୍ବୁ ପାଣିରୁ ଢୋକେ ପିଇଦେଲା, ତ ତାକୁ ସେହି ଲେମ୍ବୁ ପାଣି ଲୁଣିଆ ଲାଗିଲା ଏବଂ ସେ ଶିକ୍ଷକକୁ କହିଲା କି ସାର୍, ଏହି ଲେମ୍ବୁ ପାଣିରେ ଲୁଣ ଭାଗ ଅଧିକ ହୋଇଯାଇଛି। ତ ଶିକ୍ଷକ କହିଲେ, ହଉ ଦିଅ, ମୁଁ ସେହି ଲେମ୍ବୁ ପାଣିକୁ ଫୋପାଡ଼ି ଦେଉଛି। ଛାତ୍ର ଜଣକ ଶିକ୍ଷକଙ୍କୁ କହିଲା, ସାର୍, ଏହାକୁ ଫୋପାଡ଼ିବା ଦରକାର ନାହିଁ। ଯଦି ଏହି ଲେମ୍ବୁ ପାଣିରେ ଅଳ୍ପ ଚିନି ମିଶାଇ ଦେବା, ତ ଏହା ମିଠା ଏବଂ ପିଇବା ଯୋଗ୍ୟ ହୋଇଯିବ। ସେହି ସମୟରେ ଶିକ୍ଷକ ସେହି ଛାତ୍ରଟିକୁ ହସି ହସି କରି ଦେଖିଲେ ଏବଂ କହିଲେ, ଠିକ୍ ଏହି କଥା ମୁଁ ତୁମକୁ ବୁଝାଇବାକୁ ଆଜି ଏହିସବୁ ବ୍ୟବସ୍ଥା କରିଥିଲି। ଆମର ଜୀବନ ଠିକ୍ ଏହି ଲେମ୍ବୁ ପାଣି ପରି ଅଟେ ଏବଂ ଆମର ଅତୀତରେ ଯେଉଁ ଖରାପ ଏବଂ ଦୁଃଖ ଘଟଣା ଆମ ସାଙ୍ଗରେ ଘଟିଯାଇଛି, ତାହା ଏହି ଲେମ୍ବୁ ପାଣିରେ ମିଶିଥିବା ଲୁଣ ପରି ଅଟେ। ଯେବେ ଆମର ଅତୀତରେ ବହୁତ ଖରାପ ଘଟିଯାଇଛି, ଯାହା ପାଇଁ ଆମର ଜୀବନ ଦୁଃଖମୟ ହୋଇଯାଇଛି, ତେବେ ଆମକୁ ସେଥିରେ କିଛି ଖୁସି କଥା ବା ଖୁସି ଘଟଣା ମିଶାଇବାର ଅଛି। ଯେଉଁପରି ଲେମ୍ବୁ ପାଣିରେ ଅଧିକ ଲୁଣ ହୋଇଯାଇଥିଲା ଏବଂ ସେଥିରେ ଆମକୁ ଚିନି ମିଶାଇବାକୁ ପଡ଼ିଲା, ଠିକ୍ ସେହିପରି ଆମକୁ ମଧ୍ୟ ଆମର ଅତୀତର ଦୁଃଖ ଭୁଲି ବର୍ତ୍ତମାନରେ ଖୁସି ମିଶାଇବାକୁ ପଡ଼ିବ, ଯାହାଫଳରେ ଆମର ଖରାପ ସମୟ ମନରେ ନ ରହି ଭଲ ସମୟ ରହିଯିବ ଏବଂ ଆମର ଜୀବନ ମିଠାମୟ ହୋଇଯିବ। ଯାହା ଅତୀତରେ ହୋଇଯାଇଛି, ତାହା ପାଇଁ ବର୍ତ୍ତମାନରେ ଉଦାସ ରୁହ ନାହିଁ, କାହିଁକିନା ଆମର ବର୍ତ୍ତମାନ କାଲିକି ଯାଇକି ଅତୀତରେ ହୋଇଯିବ ଏବଂ ଆମେ ପୁଣି ସେଥିପାଇଁ ଉଦାସରେ ରହିବା। ସେଥିପାଇଁ ଅତୀତରେ ଘଟିଯାଇଥିବା ଖରାପ ଘଟଣାକୁ ଭୁଲିଯାଇ ଆଗକୁ ବଢ଼। ଯଦି ଆପଣମାନଙ୍କୁ ଏହି ଛୋଟ କାହାଣୀଟି ଭଲ ଲାଗିଥିବ, ତ ଆପଣମାନେ ଏହାକୁ ଅନ୍ୟମାନଙ୍କ ସହ ସେୟାର କରିବେ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ କରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।